ଛଞ୍ଚାଣଟିଏ ଥିଲା ଆଉ ତାର କେହି ସାଙ୍ଗ ବି ନଥିଲେ। ଗୋଟେ ଦିନ ସେ ପାଖରେ ଥିବା ଗଛରେ ଏକ ସୁନ୍ଦର ମାଈ ଛଞ୍ଚାଣଟିଏକୁ ଦେଖିଲା ଆଉ ତାକୁ ପସନ୍ଦ ମଧ୍ୟ କଲା। ତାକୁ ବିବାହ କରିବା ପାଇଁ କହିଲା। ପ୍ରିୟତମା, ତମେ ମତେ କ'ଣ ବିବାହ କରିବ? ଗୋଟିଏ ପକ୍ଷୀ, ତମର କେହି ମିତ୍ର ମଧ୍ୟ ନାହାନ୍ତି। ମୁଁ ତମକୁ ବିବାହ କରିବି ଯେତେବେଳେ ତମେ କିଛି ମିତ୍ର ବନାଇବ। ପୁରୁଷ ଛଞ୍ଚାଣ ମିତ୍ରମାନଙ୍କୁ ଖୋଜିବାରେ ବାହାରିଗଲା। ରାସ୍ତାରେ ସିଏ ଗୋଟେ ଚଢ଼େଇ, ଗୋଟିଏ କଇଁଛ ଆଉ ସିଂହ ସହ ଦେଖାହେଲା ଆଉ ସମସ୍ତେ ତା ସହ ମିତ୍ର କରିବା ପାଇଁ ରାଜି ମଧ୍ୟ ହୋଇଗଲେ। ପୁରୁଷ ଛଞ୍ଚାଣ ସେଠାରୁ ଫେରିଆସି କହିଲା, ମୁଁ 3 ଜଣ ନୂଆ ମିତ୍ର ବନେଇଛି। ଏବେ ତମେ ମତେ ବିବାହ କରିବ? ହଁ, ମୁଁ ଏବେ ତମକୁ ବିବାହ କରିବି। ସିଏ ତାଙ୍କ ନୂଆ ମିତ୍ରମାନଙ୍କ ସାମ୍ନାରେ ତାକୁ ବିବାହ କଲା ଆଉ ତାଙ୍କର କୁନି କୁନି ଛୁଆ ମଧ୍ୟ ହେଲେ। ତାଙ୍କ ଖୁସି ଆହୁରି ବଢ଼ିଗଲା। ଗୋଟେ ଦିନ ଜଙ୍ଗଲକୁ 2 ଜଣ ଶିକାରୀ ଆସିଲେ। ସେମାନେ ସେଇ ଗଛ ତଳେ ରହିଲେ ଯେଉଁ ଗଛରେ ଛଞ୍ଚାଣ ବାସ କରୁଥିଲା। ଶିକାରୀମାନେ ନିଜକୁ ଗରମ ରଖିବା ପାଇଁ ନିଆଁ ଜଳାଇଲେ ଆଉ ଶୋଇ ପଡ଼ିଲେ। ନିଆଁର ଧୂଆଁ ଗଛର ଉପରେ ଯାଇ ପହଞ୍ଚିଗଲା। ଏଇ ଧୂଆଁରେ ଆମ ଛୁଆମାନଙ୍କ ନିଶ୍ୱାସ ବନ୍ଦ ହେଇଯାଉଛି। କିଛି କର ତମେ। ତମେ ରୁହ, ମୁଁ ମୋ ମିତ୍ରମାନଙ୍କୁ ଡାକୁଛି। ଛଞ୍ଚାଣ ଚଢ଼େଇ ପାଖକୁ ଯାଇ ସବୁ କଥା କହିଲା। 2 ଜଣ ସେଠାକୁ ଗଲେ ଆଉ ଚଢ଼େଇ ପାଣି ଆଣି ନିଆଁ ଲିଭାଇଲା। ବାରମ୍ବାର ବୁଡ଼ିକି ପାଣି ଆଣି ନିଆଁ ଲିଭାଇବାରେ ସେ ସଫଳତା ହେଲା ଆଉ ଶେଷରେ ନିଆଁ ଲିଭି ମଧ୍ୟ ଗଲା। ଓହ, କି ଥଣ୍ଡା! ନିଆଁ କ'ଣ ଲିଭିଗଲା? ଚାଲ ଆଉ ଥରେ ନିଆଁ ଲଗେଇଦେବା। ନିଆଁ ସେମାନେ ପୁଣି ଜଳାଇଲେ। ଗୋଟେ ଶିକାରୀ ଗଛ ଉପରେ ଥିବା ଛଞ୍ଚାଣର ବସାକୁ ଦେଖିଦେଲା। ଦେଖ, ଛଞ୍ଚାଣର ବସାଏ। ଚାଲ ଛଞ୍ଚାଣ ଧରିବା ଆଉ ପଇସା ମଧ୍ୟ କମା। ଜଣେ ଶିକାରୀ ସେଥିରୁ ଗଛ ଉପରକୁ ଚଢ଼ିବାରେ ଲାଗିଲା। ଦେଖ, ଶିକାରୀ ଗଛ ଉପରକୁ ଚଢ଼ିଲାଣି। ଆମ ଛୁଆମାନେ ବିପଦରେ ପରା ଅଛନ୍ତି। ଛଞ୍ଚାଣ ପୁଣି ଉଡ଼ିଯାଇ କଇଁଛ ପାଖରେ ସବୁ କଥା କହିଲା। କଇଁଛ ଶିକାରଙ୍କ ପାଖକୁ ଗଲା, ତାଙ୍କ ଧ୍ୟାନ ତା ପ୍ରତି ଆଣିଲା। ଏ ଦେଖ, କେତେ ବଡ଼ କଇଁଛ, ଯିଏ ଆମକୁ ପକ୍ଷୀମାନଙ୍କ ଅପେକ୍ଷା ଅଧିକ ପଇସା ଦେବ। ଚାଲ ତାକୁ ଧରିବା। 2 ଜଣ ତାକୁ ଦଉଡ଼ିରେ ବାନ୍ଧିଦେଲେ ଆଉ ନିଜକୁ ମଧ୍ୟ ବାନ୍ଧିଦେଲେ। କିନ୍ତୁ ଶିକାରୀମାନଙ୍କ ଅପେକ୍ଷା କଇଁଛ ଅଧିକ ଶକ୍ତିଶାଳୀ ଥିଲା। ସେମାନଙ୍କୁ ପୋଖରୀ ଆଡ଼େ ଟାଣିକରି ନେଲା। ଶିକାରୀମାନେ ଦଉଡ଼ିରୁ ଫିଟେଇକି ନିଜେ ପଳେଇ ଆସିଲେ ଆଉ ଛଞ୍ଚାଣ ତା ମିତ୍ର ସିଂହକୁ ସେଠାକୁ ଡାକି ଆଣି ସାରିଥିଲା। ସେତେବେଳକୁ ସିଂହ ସେଠାରେ ପହଞ୍ଚି ମଧ୍ୟ ସାରିଥିଲା। ସିଂହ, ଜୀବନ ବଞ୍ଚେଇକି ଚାଲ ପଳାଇବାରେ। ଛଞ୍ଚାଣ ତାର ସବୁ ମିତ୍ରମାନଙ୍କୁ ଧନ୍ୟବାଦ କଲା। ସେ ବୁଝିପାରିଲା ଯେ ତା ପତ୍ନୀ କାହିଁକି ମିତ୍ର କରିବା ପାଇଁ ତାକୁ କହୁଥିଲା।